ଆଜି ଯେଉଁ ଗୋଟେ ବିରାଟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ନେଇଛନ୍ତି 57,000 ପିଲାଙ୍କୁ ନିୟମିତ ଯେଉଁ କରିଛନ୍ତି ଚୁକ୍ତିଭିତ୍ତିକ, ବହୁତ ଖୁସିର କଥା। ଆମେ ସ୍ୱାଗତ କରୁଛୁ, ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ 57,000 ପିଲାକୁ ଆଜି ନିୟମିତ କରିବାର କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ଇଏଟା ଯେଉଁ ଉଠେଇଲେ, 57,000 ପିଲାଙ୍କର ପରିବାରକୁ ଗୋଟେ ଦାନା ଦେବାର ଗୋଟେ ଥଇଥାନ କରିଛନ୍ତି, ଦାନା ଦେବାର ଗୋଟେ ପୁରା ଇଏ କରିଛନ୍ତି, ରାସ୍ତା ସେ ଦେଖେଇଛନ୍ତି। ଆହୁରି ଆମେ ସେଟା ସ୍ୱାଗତ କରୁଛୁ। କିନ୍ତୁ ଆଉ ଗୋଟିଏ କଥା ଯେ ଆଜି ଆମେ 16 ବର୍ଷ ହେଲା ଓଡ଼ିଶା ସରକାରଙ୍କୁ ସେବା ଯୋଗାଇ ଆସୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ 16 ବର୍ଷ ହେଲା ଆମେ 2,000 ଟଙ୍କାରୁ 8,000 ଟଙ୍କାରେ ଆମେ ଖଟୁଛୁ। ଆଉ ସେଣ୍ଟ୍ରାଲ ଆଉ ଷ୍ଟେଟର ଯେତେ ସବୁ ସ୍କିମ, ପରିବାର ଗୋଟେ ଗରିବ ଲୋକର ଗରିବ ପରିବାର ପାଇଁ ଯେଉଁ ସ୍କିମ ହେଉଛି, ସେ ସବୁ ସ୍କିମକୁ ଲୋକଙ୍କ ଦୁଆର ମୁହଁରେ ପହଞ୍ଚାଇବା ହେଉଛି ଆମର ଗୁରୁ ଦାୟିତ୍ୱ। ଆମେ ନିଷ୍ଠାର ସହିତ ସରକାରଙ୍କର ଯୋଜନାକୁ ସଫଲ କରୁଛୁ, ଲୋକଙ୍କ ଦୁଆର ମୁହଁରେ ପହଞ୍ଚାଉଛୁ। ଆଜି 16 ବର୍ଷ ହେଲା ଆମକୁ ସରକାର ସହିତ ସବୁ ସବୁ ସମୟରେ କଥାବାର୍ତ୍ତା ଚାଲିଛି, ପ୍ରତିଶ୍ରୁତି ଦେଉଛନ୍ତି। ବିଗତ ଦିନରେ ବହୁତ ଆନ୍ଦୋଳନ ହେଇଛି, ଆମକୁ କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର କେମିତି ଗୋଟେ ଶୁଭ ଖବର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିନାହୁଁ, କି ଆମ ପ୍ରତି ସରକାର ସେମିତି କିଛି ଡିକ୍ଲେରେସନ କରିନାହାନ୍ତି। କିନ୍ତୁ ଆଶା ଅଛି, ଦୃଢ଼ ବିଶ୍ୱାସ ଅଛି ସରକାରଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, କି ଆମ କଥାଟା ଯେଉଁ ଚାଲିଛି ସରକାର ସହିତ, ତ ଆମ କଥାଟାକୁ ସେ ହୃଦୟ ସହିତ ନେଇକି ବିଚାର କରିକି ଆଗାମୀ ଦୀପାବଳି ଭିତରେ ଆମକୁ ଗୋଟେ ଶୁଭ ଖବର ଶୁଣେଇବି ବୋଲିକିରି ଆମେ ଆଶା ବାନ୍ଧିକି ବସିଛୁ। ସେଥି ମୁଁ ଏଇଠି ଆପଣମାନଙ୍କର ମାଧ୍ୟମରେ ପୁଣି ସରକାରକୁ ନିବେଦନ କରୁଛି, ଯେଉଁ 57,000 ପିଲାଙ୍କର ପରିବାର ମୁହଁରେ ଆପଣ ଯଦି ଦାନା ଦେଇପାରିଛନ୍ତି, 3,000 3 ବର୍ଷର ପିଲା ଯଦି ଗୋଟେ ନିୟମିତ ହେଇପାରୁଛି, ତାହେଲେ 16 ବର୍ଷ ଆମେ ଖଟିକି କାହିଁକି ନିୟମିତ ହେଇପାରିବୁନି। ସେଇ ସେଇ କାମ କରୁଛୁ, ସେ କଣ୍ଟ୍ରାକ୍ଚୁଆଲଠୁ ଆଉ ଅଧିକ କାମ କରୁଛୁ, ଗୋଟେ ନିୟମିତ ଚାକିରିଆ ଠାରୁ ଅଧିକ କାମ କରୁଛୁ ଆମେ। ସେଥିପାଇଁ ମୁଁ ବିନମ୍ର ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଓଡ଼ିଶା ସରକାରକୁ, ଯେ ଆମର ଗ୍ରାମ ରୋଜଗାର ସେବକ ଯେଉଁ ଓଡ଼ିଶାରେ ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟରତ, ତାଙ୍କୁ ନିୟମିତ କରିବେ ବୋଲିକିରି ମୋର ଅନୁରୋଧ ଆଉ ଦୃଢ଼ ବିଶ୍ୱାସ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।